ରାଜଧାନୀର ଅଳିଆ ପାହାଡ଼ରେ ନିଆଁ, ଦିନ ରାତି ଜଳୁଛି ଅଳିଆ, ଚିନ୍ତାରେ ଅଞ୍ଚଳବାସୀ। ଏ ହେଉଛି ଦାରୁଠେଙ୍ଗ ଡମ୍ପିଂ ୟାର୍ଡ। ଭୁବନେଶ୍ୱରର ସବୁ ଗଳିକନ୍ଦିର ଅଳିଆ ଏଠାରେ ହୁଏ ଜମା। ଦୀର୍ଘ ଦଶ ବର୍ଷ ହେବ ଏଠାରେ ଅଳିଆ ପକାଯାଉଥିବା ବେଳେ ଏବେ ଏଠାରେ କୃତ୍ରିମ ପାହାଡ଼ ସୃଷ୍ଟି ହେଲାଣି। ତେବେ ଜମୁଥିବା ଅଳିଆ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ନିଆଁ। ଆଠ ଦିନ ହେବ ଡମ୍ପିଂ ୟାର୍ଡ଼ରେ ଜଳୁଛି ନିଆଁ। ଏହା ମନୁଷ୍ୟକୃତ କି ପ୍ରାକୃତିକ ଜଣାପଡ଼ିନଥିବା ବେଳେ ଏହାକୁ ନ ଲିଭାଇ ନୀରବ ବସିଛି ବିଏମ୍ସି। ତ ଆମର ଚେଷ୍ଟା ଚାଲିଛି ଯେ ଯେତେ ଶୀଘ୍ର ପାରିବୁ ଆମେ ମାନେ ଫାୟାରଟାକୁ ବନ୍ଦ କରିବୁ, ଏବଂ ନାଇଟ ଟାଇମ୍ରେ ମଧ୍ୟ ଫାୟାର କଣ୍ଟ୍ରୋଲ ଚାଲିଛି, ଡେ ଟାଇମ୍ରେ ମଧ୍ୟ ଫାୟାର କଣ୍ଟ୍ରୋଲ ଚାଲିଛି। ତ ଆମେ ଭାବୁଛୁ ଚେଷ୍ଟା ଚଲେଇଛୁ ଯେତେ ଶୀଘ୍ର ପାରିବୁ ତାକୁ କଣ୍ଟ୍ରୋଲ କରିବା ପାଇଁ। ପ୍ରତିଦିନ ବିଏମ୍ସିର ହଜାର ହଜାର ଅଳିଆ ଗାଡ଼ି ଏଠାରେ ଯିବା ଆସିବା କରୁଛି। ସେପଟେ ଖାଦ୍ୟ ଲୋଭରେ ଅନେକ ଗୋରୁ ଗାଈ ପଶୁପକ୍ଷୀ ମଧ୍ୟ ଏଠାରେ ଚରାବୁଲା କରୁଛନ୍ତି। ନିଆଁ କେତେବେଳେ ସେମାନଙ୍କୁ ଆୟତ କରିନେବ କେହି କହିପାରିବେ ନାହିଁ। ସେପଟେ ଡମ୍ପିଂ ୟାର୍ଡ଼କୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଗୋଟିଏ ସ୍ଥାନରେ ଅଳିଆ ଜମା ହୋଇ ରହିଥିବା ଫଳରେ ପୁରା ଅଞ୍ଚଳରେ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ଅଞ୍ଚଳର ଜଳବାୟୁରେ ପ୍ରଦୂଷଣ ଭରି ହୋଇଗଲାଣି। ଏହି ଅଳିଆ ପାଇଁ ଅଞ୍ଚଳରେ ଚର୍ମରୋଗ ବଢ଼ୁଥିବା ଅଭିଯୋଗ ହୋଇଛି। ତାତିରେ ରହି ହେଉନି ଘରେ, ଏକରେ ଦୁଇରେ ରୋଗ ବ୍ୟାଧି ତ ସବୁ ଘଟିଗଲାଣି। ଲୋକଙ୍କର ଦେହରେ ସବୁ ଯେମିତି ଆଜି ଏକ୍ଜିମା ହେଇଯାଏ ସେମିତି ଲୋକଙ୍କର ପେଟରେ ଗୋଡ଼ରେ ହାତରେ ସବୁଆଡ଼େ ଆଜିମା ଭଳିଆ ପଳିଗଲାଣି ସବୁ। ଆଉ ଗନ୍ଧରେ ଯେ ରହି ହେଉନି, ସକାଳୁଆ ଗନ୍ଧ, ଦ୍ୱିପହରିଆ ଗନ୍ଧ, ନିଆଁ ଲାଗିଲେ ଗନ୍ଧ, ନିଆଁ ନ ଲାଗିଲେ ଗନ୍ଧ, ସବୁବେଳେ ଗନ୍ଧ ଯେ ଭାତ ଗଣ୍ଡା ଖାଇ ହେଉନି। ସେଇ ବା ସମସ୍ତେ ଆସୁଛନ୍ତି, ସବୁ ନେତା ଆସୁଛନ୍ତି, କହୁଛନ୍ତି ଆମେ ତାକୁ ବନ୍ଦ କରିଦେବୁ, ସେଠୁ ରହିବନି, ଡେକି ହେବନି। ଆମେ ତୈଳା ବାରି କରୁଥିଲୁ, ଗୋରୁ ଗାଈ ଚରୁଥିଲେ, ସବୁ ହେଉଥିଲା ବହୁତ, ଆଉ ସଂସାରରେ କୁଆଡ଼େ ନଥିଲା, ସରକାର ଆଣିକି ଏଇଠି ପକେଇଦେଲେ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ଼ରେ ବିଏମ୍ସି ଗଦାଉଥିବା ଅଳିଆ ଆଇନ ଯୁକ୍ତ। ଜିଲ୍ଲାପାଳଙ୍କ ଚୁକ୍ତି ହିସାବରେ ସେଠାରେ ଅଳିଆ ଜମା କରାଯାଉଥିବା ବିଏମ୍ସି କହୁଥିବା ବେଳେ ଏହି ଅଳିଆ ଦଶ ବର୍ଷ ହେବ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। ଜଳୁଛି ଡମ୍ପିଂ ୟାର୍ଡ, ଲିଭୁନି ନିଆଁ, ନିଆଁ ଲିଭେଇବାରେ ବିଏମ୍ସି ଅସମର୍ଥ। ଗ୍ରୀଷ୍ମ ପ୍ରଭାବ ଯେତିକି ବଢ଼ୁଛି ନିଆଁର ତାପ ମଧ୍ୟ ସେତିକି କୁହୁଳୁଛି। ବେଳ ଥାଉଁ ଥାଉଁ ନିଆଁକୁ ଆୟତ ନ କରାଗଲେ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି କହିଛନ୍ତି ଆଖପାଖର ଗ୍ରାମବାସୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରାଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।